हेलो माय डियर स्टूडेंट्स, तुम्हें मैंने इतने परिमाण रे वीडियो देखुथिबारु ओ समर्थन करथिबारु धन्यवाद। आज आमे किछि नुवा सीरीज आनिबा को जाउछु, जहा हेउछि किछि जणा किछि अजणा। एथिरे आमे आमर गौरवान्वित अतीतरे थिबा महान व्यक्तिक संबंध रे जानिबा। आज आमे जानिबा कुंतला कुमारी साबतक संबंध रे। पिला माने कुंतला कुमारी साबत जिकि आम भारत बर्षर जड़े महीयसी नारी थिले एवं एकाधार रे ओडिसार प्रथम ओडिया महिला डाक्टर, लेखिका, औपन्यासिका, कवयित्री व संपादिका थिले। आज आम माने कुंतला कुमारी साबतंकर जीवनी व इतिहास रे तांकर अवदान संबंध रे जानिबा। माने कुंतला कुमारी साबत 1900 फेब्रुवारी 8 तारीख दिन पहांता 5टा रे जगदलपुर ठारे जन्मग्रहण करथिले। तांकर माता व पिता उभय ख्रिस्टियन धर्मावलंबी थिले। तांकर एही ख्रिस्टियन हेबा पछरे गोटे छोट कहानी रहिछे, जहाकि आरंभ होइथिला पिपिलीर दांड मुकुंदपुर ग्रामरु। सेठारे गोटे साबुत परिवार रही थे। हाँ पिला माने तुम ठीक सुनिच, साबुत जहाँकि आम पढ़ुचे कुंतला कुमारी साबत ता आगर साबत नाला एक्चुअल थिला साबुत। तेणु दांड मुकुंदपुर साबुत परिवार गोटे रोते। से माने पनीयारी ब्राह्मण थिले, पनीपरिया विक्रय करिबा सेमानंकर कौलिक वृत्ति थिला। घरर नारी माने मध्य कपारू तुला भिणी सूता मध्य प्रस्तुत करुथिले। तेणु से माने आदु गरीब नथिले। एही परिवार रे ब्रज बंधु साबुत व तांकर पत्नी शोभा रहिथिले। एमानंकर कौनसी संतान नथिबारु पुरीर कुंढेई बेंट साहिर विद्याधर दासंक ठारु जणे पुओ को आनी पालिले एवं तार नाम अति श्रद्धारे रखिले श्याम रत्न। पिलाटी 10-12 वर्षर होइथिला जे ब्रजबंधुक गाळी गुलोच सही न पारी शोभा कुओरे डे आत्महत्या कले। एही समय रे ब्रजबंधु मध्य दुखरे भांगी पड़िथिले ओ से मध्य आत्महत्या कले। फलस्वरूप श्याम रत्न निस्सहाय होइ पड़िला। बार द्वार हेला, पाठ पढ़ारे मध्य व्याघात घटिला। दिने पादरी रेभेरेंड जे मिलर श्यामरत्न को गिरजारे आनी आश्रय देले। तांकर जो ज्ञाति कुटुंब माने थिले, ए साबुत मानकर जो ज्ञाति कुटुंब माने थिले सेमाने भाविले कि आमे एते जण थाउ थाउ आम पिलाटी ख्रिस्टियन हो जीवो। तेणु सेमाने जाई रेभेरेंड को अनेक काकुती मिनती हेले, किंतु पादरी शुणा लोक नथिले से पिलाटी को फेराइले नाही। कथा थाए डोरुथिबो जेउठी राती हेबो सेइठी। सेइपरी सतको सत श्यामरत्न ख्रिस्टियन होइगले। पादरी साहेब बिलात जिबार समय आसिला। तेणु एही समय रे से श्यामरत्नर विवाह कथा चिंता कले। तेणु से कौन कले ना सेठारे साधवी नामक गोटे झील सहित बहुत करदे। यही साधवीर परिवार मध्य पादरी पाखे चाकरी करुले। सपरिवार एम भी ख्रिस्टियन हो जाते। समय क्रमे श्यामरत्न व साधवी खोर्धारे एक भूमि प्राप्त हेले एवं सेहीठारे जाए सेमाने घर संसार गढ़ले। एठारे जात हेले तांकर पुत्र दानियल साबत। समयक्रमे दानियल साबतंकर आठगड़ तिमंती सामंतरायंकर कन्या मनिकांक सह विवाह करा जाई थिला। एहिपरी दानियल एवं मनिकांकर सृष्टि हेला। दानियल व मनिका किए थिले? एही दानियल एवं मनिका थिले कुंतला कुमारी साबतंकर पिता माता। कुंतला कुमारी साबतंकर जन्म हेबा पछरे मध्य एक रोचक कहानी रहिछि। तांकर जन्म पूर्वरु तांकर एक ज्येष्ठ भाई जन्मर मात्र 5 मास पर मृत्युवरण करथिले। तापरे तांक माता मोनिका देवीकर 2 जमज पुओ व झियो जात होइथिले।
ସେମାନଙ୍କର ମଧ୍ୟ କିଛି କ୍ଷଣ ମଧ୍ୟରେ ମୃତ୍ୟୁ ଘଟିଥିଲା। କିନ୍ତୁ ଯେତେବେଳେ କୁନ୍ତଳା କୁମାରୀଙ୍କର ଜନ୍ମ ହୋଇଥିଲା ସେତେବେଳେ ତାଙ୍କ ଉପରେ ଏକ ମୋଟା ଆସ୍ତରଣ ରହିଥିଲା ଯାହାକି ମଣି ପରି ଦୃଶ୍ୟମାନ ହେଉଥିଲା। ତେଣୁ ଏହା ଦେଖି ମୋନିକା ଦେବୀଙ୍କର ଶାଶୁ ସାଧବୀ ଦେବୀ ଅତ୍ୟନ୍ତ କ୍ରୋଧିତ ହୋଇଯାଇଥିଲେ ଯେ କ'ଣ ଏକ ମୁଣିକୁ ଜନ୍ମ ଦେଇଛୁ। ତେଣୁ ସେ କ'ଣ କଲେ, ଏହାକୁ ଏକ ପିଣ୍ଡୁଳା ଭାବି ଗୋଇଠା ମାରିଦେଇଥିଲେ। ଫଳସ୍ୱରୂପ ପିଲା ଉପରେ ଥିବା ଆସ୍ତରଣଟି ଖୋଲି ଯାଇଥିଲା ଏବଂ କୁନ୍ତଳା କାନ୍ଦି ଉଠିଥିଲେ। ଏହି ସମୟରେ ଦାନିଏଲ ଘୋଡ଼ା ଚଢ଼ି ଦୂର ଦୂରାନ୍ତକୁ ଚିକିତ୍ସା କରିବାକୁ ଯାଉଥିଲେ। ସେ ଯେତେବେଳେ ଫେରି ଏହା ଦେଖିଲେ ସେତେବେଳେ ସେ ଅତ୍ୟନ୍ତ କ୍ରୋଧିତ ହୋଇଯାଇଥିଲେ ଏବଂ ମାତାଙ୍କୁ ବୁଝାଇଥିଲେ ଯେ ଏପରି ମୁଣି ପିଲାମାନଙ୍କ ଉପରେ ପ୍ରାୟତଃ ରହିଥାଏ, କୁନ୍ତଳାଙ୍କ କ୍ଷେତ୍ରରେ ଏହା ଟିକିଏ ଅଧିକ ମୋଟା ହୋଇଯାଇଛି। ତେଣୁ ଏହିପରି ଭାବରେ କୁନ୍ତଳାଙ୍କର ଜନ୍ମ ହୋଇଥିଲା। କୁନ୍ତଳା କୁମାରୀଙ୍କର ଜନ୍ମ ରାଶି ନକ୍ଷତ୍ରରୁ ଜଣାଯାଏ ଯେ ସେ 13/6 ହସ୍ତା କନ୍ୟା ଧନୁ ଲଗ୍ନରେ ଜନ୍ମଗ୍ରହଣ କରିଥିଲେ, ଯାହାର ଅନୁଶୀଳନରୁ ଜଣାଯାଏ ଯେ ସେ ସତ୍ୟବାଦିତା, ସ୍ନେହପରାୟଣତା, ମିଷ୍ଟଭାଷିନୀ, ସାଧୁତା, ଧର୍ମଭାବ ପରାୟଣତା, ଉଚ୍ଚାକାଂକ୍ଷୀ, ଚିକିତ୍ସା ମନୋବୃତ୍ତି, ସଙ୍ଗୀତ, ଚିତ୍ରକଳା, କବିତା ଆଦି ଗୁଣର ମୃତିମନ୍ତ ପ୍ରତୀକ ଥିଲେ। ସତକୁ ସତ କୁନ୍ତଳା ଜନ୍ମରୁ ହିଁ ଲକ୍ଷ୍ମୀ ପ୍ରତିମା ଥିଲେ। ତାଙ୍କର ଜନ୍ମ ପରେ ପିତା ଦାନିଏଲଙ୍କର ଏକ ଉଚ୍ଚ ଦରମା ହାରରେ ଡାକ୍ତରୀ ଚାକିରି ବର୍ମାରେ ହୋଇଯାଇଥିଲା। ତେଣୁ ସପରିବାରେ ସେମାନେ ସେଠାକୁ ଚାଲିଯାଇଥିଲେ, ଅର୍ଥାତ୍ ଦାନିଏଲ, ମୋନିକା ଦେବୀ ଏବଂ କୁନ୍ତଳା କୁମାରୀ। ତେଣୁ କୁନ୍ତଳାଙ୍କର ବାଲ୍ୟକାଳ କଟିଥିଲା ବର୍ମାରେ। ବିଦେଶରେ ପଢ଼ିଥିଲେ ମଧ୍ୟ କୁନ୍ତଳାଙ୍କର ଓଡ଼ିଆ ଭାଷା ଶିଖିବା ପାଇଁ ଅଶେଷ ଉତ୍ସାହ ରହିଥିଲା। ତେଣୁ ସେ ତାଙ୍କ ମାତାଙ୍କ ଠାରୁ ଓଡ଼ିଆ ଶିଖିଥିଲେ। କେବେ କେବେ ଓଡ଼ିଶା ଆସିଲେ ସେ ଏଠାରୁ ଓଡ଼ିଆ ବହିଗୁଡ଼ିକୁ ନେଇଯାଉଥିଲେ। ବର୍ମାରେ ଥିବାବେଳେ ମାତ୍ର 9 ବର୍ଷ ବୟସରେ ସେ ହିନ୍ଦୀ ଭାଷା ଶିଖିବା ପାଇଁ ପଡ଼ୋଶୀ ମରହଟା ପରିବାରକୁ ଯାଉଥିଲେ। ସେଠାରେ ତାଙ୍କ ସ୍ତ୍ରୀଙ୍କ ଠାରୁ ସେ ହିନ୍ଦୀ ଭାଷା ଶିଖୁଥିଲେ। ଦିନେ ତାଙ୍କ ଘରକୁ ଯିବାବେଳେ ସେ ସେଠାରେ ଦେଖିଥିଲେ ମରହଟା ସ୍ୱାମୀ ଜଣକ ତାଙ୍କ ସ୍ତ୍ରୀଙ୍କୁ ବହୁତ ବାଡ଼ଉଛନ୍ତି। ଏହା ଦେଖି ସେ ଚିତ୍କାର କରି ଉଠିଥିଲେ ଏବଂ ହିନ୍ଦୀ ଭାଷାରେ କହିଥିଲେ, କେ ପିଟ ପିଟ କର ମାରଟା ଲୋଗେ, ଦେଖ ଅଗର ଜରା ସେ ବି ଅପନି ଛୋଟି ମାଆକୁ ଛୁ ଲୋଗେ ତ ଫୌରନ ପୋଲିସ ମେ ଇତଲା ଦୁଙ୍ଗି, ଉନସେ ଔର ଜ୍ୟାଦା ବଢ଼ିଆ ଔରତ କୋଇ ହେ, ତୁମ ୟେ ବାତ ସୋଚୋ, ପ୍ରଭୁ ସେ ପ୍ରାର୍ଥନା କରୋ ଅପନା ପାପ ମିଟାନେ କେ ଲିଏ, ଦେଖ ତୁମ ଇତନେ ନିଷ୍ଠୁର ହୋ, ଅପନେ ସ୍ତ୍ରୀ କୋ ବି ପିଟତେ ହୋ, ଜେସେ ମବେଶିଓ କୋ ପିଟତେ ହେ ୱେସେ। ଏହା ଶୁଣି ମା ଖୁବ୍ ଡରି ଯାଇଥିଲେ। ମରହଟା ଜଣକର କ୍ରୋଧ ବିଷୟରେ ସମସ୍ତେ ଅବଗତ ଥିଲେ, କିନ୍ତୁ ମରହଟା ଜଣକ ଦୌଡ଼ିଯାଇ କୁନ୍ତଳାଙ୍କୁ କୁଣ୍ଢାଇ ପକାଇଥିଲେ ଓ ନିଜ ସ୍ତ୍ରୀଙ୍କର ପାଦ ତଳେ ପଡ଼ି କ୍ଷମା ମାଗିଥିଲେ। ସେହିଦିନରୁ ସେ ଭଲ ହୋଇଯାଇଥିଲେ। ତୁଳସୀ ଦୁଇ ପତ୍ରରୁ ଭାସିବା ଭଳି କୁନ୍ତଳା ପିଲାଦିନରୁ ହିଁ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଶିଖିଯାଇଥିଲେ। ବର୍ମାରେ ଅବସ୍ଥାନ ସମୟରେ ତାଙ୍କର ଅନ୍ୟ 4 ଜଣ ଭାଇ ଭଉଣୀ ଜନ୍ମଲାଭ କରିଥିଲେ। ସେମାନେ ଥିଲେ ଭଉଣୀ ସରଳା, ଭାଇ ସାମୁଏଲ, ଭଉଣୀ ପ୍ରଫୁଲ୍ଲ କୁମାରୀ, ଭାଇ ନିଥୋନିଏଲ। ଏହିପରି ସେମାନେ 5 ଜଣ ଭାଇ ଭଉଣୀ ହୋଇଯାଇଥିଲେ। କିନ୍ତୁ ଏ ଖୁସି ବେଶୀ ଦିନର ନଥିଲା। 1915 ତାଙ୍କ ପିତା ବର୍ମାରେ ତାଙ୍କର ମାଉସୀଙ୍କୁ ବିବାହ କରିବାରୁ କୁନ୍ତଳା, ତାଙ୍କ ମାତା ଏବଂ ସପରିବାରରେ ସମସ୍ତେ ବର୍ମା ତ୍ୟାଗ କରିଥିଲେ ଏବଂ ଆସି ଖୋର୍ଦ୍ଧାରେ ବସବାସ କରିଥିଲେ। ଏହି ଖୋର୍ଦ୍ଧାରେ ହିଁ କୁନ୍ତଳାଙ୍କର ସବୁଠାରୁ ଭଲ ଦିନଗୁଡ଼ିକ କଟିଥିଲା। ଖୋର୍ଦ୍ଧାରେ ଅବସ୍ଥାନ ସମୟରେ କୁନ୍ତଳା କୁମାରୀଙ୍କର ହିନ୍ଦୁ ଧର୍ମର ପୂଜା ପଦ୍ଧତି, ଚାଲିଚଳଣି ପ୍ରତି ଦୁର୍ବଳତା ଆସିଯାଇଥିଲା ଏବଂ ସେ ସମସ୍ତ ହିନ୍ଦୁ ଝିଅଙ୍କ ସହିତ ମିଶୁଥିଲେ ଏବଂ ସେଠାରେ ସେମାନଙ୍କ ଠାରୁ ଅନେକ କଥା ଶିଖିବାକୁ ଚାହୁଁଥିଲେ। ଏଇଠାରେ ଅନେକ ରୋଚକ ଘଟଣା ଘଟିଥିଲା। ଏଠାରେ କୁନ୍ତଳା ଅନେକ ଝିଅମାନଙ୍କ ସହ ବନ୍ଧୁତା କରିଥିଲେ। ସେମାନଙ୍କ ମଧ୍ୟରୁ କୁମୁଦିନୀ ସହ ତାଙ୍କର ନିବିଡ଼ ବନ୍ଧୁତା ରହିଥିଲା। ପ୍ରଥମେ କୁମୁଦିନୀର ମା ଏହି ବନ୍ଧୁତାକୁ ପସନ୍ଦ କରୁନଥିଲେ। ଖ୍ରୀଷ୍ଟିଆନକୁ ଘରେ ଆଣି ପୁରାଉଛୁ ବୋଲି ଅନେକ ଗାଳିଗୁଲଜ କରୁଥିଲେ। କିନ୍ତୁ ସ୍ନେହୀ, ନମ୍ର, ସୁଶୀଳା କୁନ୍ତଳାଙ୍କର ରୂପ ଓ ଗୁଣ ତାଙ୍କୁ ମଧ୍ୟ ତରଳାଇ ଦେଇଥିଲା। ଏକଦା ଦୁର୍ଗାପୂଜା ସମୟରେ
कुमुदिनी घरे रही से मूर्ति पूजा हेबार देखि थिले। हिंदू पूजा भोग राग देखि एही धर्म प्रति तांकर दुर्बलता जाग्रत होइथिला। सही पोरी हेम नामक अन्य जने झियो सहित तांकर बंधुता होइथिला। दिने से हेम घर को बुलिबा को जाइथिले। सेठारे से पाद देबा खियनी पियोसी बुढ़ी तांकु अजाति आनी घरे पुराउछु आम जाति पळैला एमिति किती कोन गाली गुलोच कले, किंतु हेम कुंतलांकु नै ढिंकी घरे पुराई देले। सेठारे मधे पियोसी बुढ़ी तांकु देखि पाटी करथिले। एही समय रे हेमर बापा आसी पियोसी बुढ़ी को जाति प्रथार व्यर्थता विषय रे बुझाई थिले एवं सेठारे किशोरी कुंतला कहिथिले, पियोसी मु कोन तुम गाय बाछुरे ठारु हिन, बुला बिली ठारु हिन, कुकुर कुआ ठारु हिन, सेमाने तो पुणी तुम ढिंकी साळरे पशुथिबे, मु कोन तांक ठारु हिन। साही पड़ीसा सब घेरी गले, पियोसी को छी छा कले। कुंतलांकर जाति प्रथा उपरे जय हला। एही परी थिले कुंतला। सही परी एक घटना घटी थिला सब डिविजनल अफिसरंकर परिदर्शन समय रे। सही समय रे कुंतला रहुथिबा ख्रिस्टियन साई रे रास्ता नथिला, ड्रेन नथिला। एही विषय रे ग्रामवासी सब डिविजनल अफिसरंकु एक दरखास्त मध्ये लिखिथिले, किंतु जेतेबेले से परिदर्शन रे आसिले सब ग्रामवासी भय रे चुप, खाली ये सार ही कहिले। तेणु ऑफिसर क्षुब्ध हो गले। ए समय रे किशोरी कुंतला बाहरी सब असुविधा कथा बखाणी थिले। तेणु ऑफिसर खुशी हो जाइथिले एवं कुंतलांकु तांको घर को डाकी थिले एवं से मध्य विभिन्न पर्व पर्वाणी रे ऑफिसरंक घर को जाउथिले। एही परी भाबरे खोरधारे कुंतलांकर किशोरावस्था कटिथिला ओ कुंतला कुमारींकर भाषारे खोर्धा जीवन ही मोर काव्य कविता। हिंदू युवती माने मते किणी नै थिले, सेमानकर अपार स्नेह मते करुणा रसरे बुड़ाई देथिला। आहा सही सुकमल दरहास्य पूरित शिष्ट मधुर कथा भाषा मने पड़ी गले मु अथय होइ जाए। स्वर्गर देवी जेबे केही कल्पना करथाय मु केवल ही देखिछि सेठी पृथ्वी परी समस्त सही जेउ नारी माने परिवार को नीति अमृत दान करती प्रिय वचन रे निष्ठापूर्ण कार्य रे मंत्रण रे सूक्ष्म कला रे रंधन कला रे स्नेह प्रेम रे। सही परी केतटी देवी प्रतिमा को मु सेठी भेटी थिली। सही परम वंदनीय नारी गुड़िक अजातिर भय थिले मध्य किपरी काहेकि जे मते एते स्नेह दान कले ता मु जिते भूली भी भाभी भूलिनी। कृष्ण गोपपुररु विदाय नै मथुरा व द्वारका को आसिबा परे जेपरि तांकर परम आत्मिया महेयसी रमणी शिरोमणी गोपिका कोळ को एकाबेले भूली जाइथिले, मु सेहिपरि मोर सेहि वंदनीय मानंकु भूली रहिली। बेले बेले भाबिछि जाआंती थोरै सेमानंकु देखि आसंती, किंतु भाबे जेबि सेतिरु जणे नथिबो तेबि मु सहि पारिबि कि। एहिपरि थिले कुंतला। खोर्धारे तांकर किशोरावस्थार परिसमाप्ति 1917 कटक रे रेवेन्सा गर्ल्स स्कूल रे नाम लेखेबा परे होइथिला। एहा परे से कटक चली आसथिले एवं कटक ठारे कुंतला प्रफुल्ल कुमारी ओ तांको जेजेमा साधवी देवी अवस्थान करी रेवेन्सा गर्ल्स स्कूल रे अध्ययन करथिले। सेठारे स्कूल रे से सर्वाधिक नंबर रखी पास होइथिले। एहा परे से चाहिथिले विदेश जाई पढ़ी पारिथांते, किंतु से एही ठारे रही निज माँको पाई सेवा करिया पई चाहुथिले। किछि चाकरी करी निज माँको किपरि रूपरे से अधिक भल जीवन देई पारिबे सेथि प्रति चिंतित हेउथिले। तेणु सेथि पाई से मेडिकल पढ़िबा पाई चिंता करथिले। से प्रवेशिका परीक्षा देथिले 40 जनक मध्यरु से द्वितीय होइथिले, किंतु से रीचेकिंग पै आवेदन करथिले। से कहिथिले जदि आउ थरे भल भाबरे खाता देखा जाए ताहाले मु प्रथम हेबी। तेणु बाध्य होइ पुनश्च परीक्षा करबाकु पडिथिला। सतकु सत कुंतला कुमारी सेथिरे प्रथम होइथिले। कटक रे माता मोनिका देवी ओ जेजेमा साधवी देवी को सह से अवस्थान करबाकु लागिले। 1921 मसीहा रे कुंतला बिहार एवं ओडिशा रो मेडिकल बोर्ड परीक्षा रे अति उच्च नंबर रखी
ସ୍ୱର୍ଣ୍ଣ ପଦକ ପ୍ରାପ୍ତ ହୋଇ ଉତ୍ତୀର୍ଣ୍ଣ ହୋଇଥିଲେ। ଦୀର୍ଘ 4 ବର୍ଷ ମଧ୍ୟରେ ସେ 16ଟି ରୌପ୍ୟ ଏବଂ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ହୋଇଥିଲେ। ମେଡିକାଲ କୋର୍ସ ସରିଲା ପରେ 1921ରୁ 1928 ପର୍ଯ୍ୟନ୍ତ ଦୀର୍ଘ 8 ବର୍ଷ ଧରି କୁନ୍ତଳା କୁମାରୀ କଟକରେ ହିଁ ରହିଥିଲେ ଏବଂ ଏହିଠାରେ ଡାକ୍ତରୀ କାର୍ଯ୍ୟ ଆରମ୍ଭ କଲେ। ସେ ଘରକୁ ଘର ଯାଇ ଲୋକମାନଙ୍କର ଚିକିତ୍ସା କରୁଥିଲେ। କେତେବେଳେ ତାଙ୍କ ସାଥିରେ ନିଥାନିଏଲ ଯାଉଥିଲେ ତ କେତେବେଳେ ଜେଜେମା ସାଧବୀ ଦେବୀ ଯାଉଥିଲେ। ଚାକିରି ସମୟରେ ସେ କଟକରେ ଗଙ୍ଗା ମନ୍ଦିର ନାମକ ଏକ ଘରେ ଅବସ୍ଥାନ କରୁଥିଲେ। ଏହି ସମୟରେ ସେ ଦାନ ପୁଣ୍ୟ ଆଦି କରିବାକୁ ଆଗ୍ରହୀ ହୋଇଯାଇଥିଲେ। ବେଳେବେଳେ ଦାନ କରିବାକୁ ଯାଇ ନିଜ ପାଇଁ ବଢ଼ା ଯାଇଥିବା ଖାଦ୍ୟ ଏବଂ ନିଜର ପୁରୁଣା ଲୁଗାଗୁଡ଼ିକୁ ମଧ୍ୟ ଦାନ କରିଦେଉଥିଲେ। ଏହି ସମୟରେ ଅନେକ ପିଲାଙ୍କୁ ସେ ପାଠ ପଢ଼ିବାକୁ ଟଙ୍କା ଦେଉଥିଲେ। ବେଳେବେଳେ ଦାନ କରିବାକୁ ଯାଇ ନିଜ ପାଇଁ ବଢ଼ା ହୋଇଥିବା ଖାଦ୍ୟ ଏବଂ ନିଜର ପୁରୁଣା ଲୁଗାଗୁଡ଼ିକୁ ମଧ୍ୟ ଦାନ କରିଦେଉଥିଲେ। ତାଙ୍କ ଦାନ କରିବାର ଏବଂ ସେବା କରିବାର ଉଦାହରଣ ଦେଖିବାକୁ ଗଲେ, ଏକଦା ସେ କୌଣସି କାମରେ ମେଡିକାଲ ଯାଇଥିଲେ। ସେଠାରେ ସେ ଦେଖିଲେ ଜଣେ ସ୍ତ୍ରୀ ତାର ମୃତ ସ୍ୱାମୀର ଶରୀର ଓ ନିଜର 2 ପୁଅ ଓ ଝିଅକୁ ଧରି କାନ୍ଦୁଛି। କୁନ୍ତଳା ଶବଦାହର ବ୍ୟବସ୍ଥା କରାଇ ଦେଲେ ଏବଂ 4 ଜଣଙ୍କୁ ଆଣି ନିଜ ଘରେ ସ୍ଥାନ ଦେଲେ। ଝିଅଟି କିଶୋରୀ ହୋଇଥିବାରୁ ସେ ତାକୁ ପାଠ ପଢ଼ାଇଲେ। ଝିଅଟିର ନାମ ଥିଲା ସରଳା। ସରଳା ପାଠ ପଢ଼ି ଜଣେ ଭଲ ନର୍ସ ହୋଇପାରିଲା ଏବଂ କୁନ୍ତଳା ତାର ବିବାହ ବହୁ ଧୁମ୍ଧାମ୍‌ରେ ମଧ୍ୟ କରାଇଲେ। ଯେହେତୁ ସରଳା ନିଜେ ଯୋଗ୍ୟ ହୋଇଯାଇଥିଲା, ତେଣୁ ସିଏ ତାର ଭାଇ ଏବଂ ମାଆଙ୍କୁ ନେଇ ନିଜ ପାଖରେ ରଖିଲା। ଏହିପରି ଭାବରେ କୁନ୍ତଳା ବହୁ ଜଣଙ୍କର ଜୀବନକୁ ପରିବର୍ତ୍ତନ କରିଦେଇ ପାରିଥିଲେ। ଏହିଠାରେ ହିଁ ଅବସ୍ଥାନ ସମୟରେ ସେ ସାହିତ୍ୟ ରଚନା ପ୍ରତି ଆଗ୍ରହୀ ହୋଇଯାଇଥିଲେ। ଅନେକ କବିତା, କାବ୍ୟ ଏବଂ ଉପନ୍ୟାସ ଆଦି ସେ ଏହିଠାରେ ରଚନା କରିଥିଲେ। ପିଲାମାନେ, ଏବେ ଆମେ ଦେଖିବା କୁନ୍ତଳା କୁମାରୀଙ୍କର ସାହିତ୍ୟିକ ରଚନା କ'ଣ ଥିଲା। ପିଲାମାନେ, କୁନ୍ତଳା କୁମାରୀ ତତ୍କାଳୀନ ସମୟରେ ଅଶିକ୍ଷିତ ନାରୀର ବେଦନା, ସଦ୍ୟ ବିଧବାର ଦୁଃଖ ଓ ସାମାଜିକ କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଅନେକ କାବ୍ୟ, କବିତା ଓ ଉପନ୍ୟାସ ଲେଖିଯାଇଥିଲେ। ତାଙ୍କର ପ୍ରଥମ କବିତା ଥିଲା ତାରା ପ୍ରତି। ଏହାପରେ ସେ ଶେଫାଳୀ ପ୍ରତି, କମଳ ପ୍ରତି ଏବଂ ପୂଜା କବିତା ରଚନା କରିଥିଲେ। ଏଗୁଡ଼ିକ ବିଶ୍ୱନାଥ କରଙ୍କର ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। 1923ରେ ତାଙ୍କର ପ୍ରଥମ ପ୍ରକାଶିତ ପୁସ୍ତକ ଥିଲା ଭ୍ରାନ୍ତି। ଏହାପରେ ବାହାରିଥିଲା ଅଞ୍ଜଳି। ଆକ୍ଚୁଆଲି ସେ ଅଞ୍ଜଳିଟା ପ୍ରଥମେ ଲେଖିଥିଲେ, କିନ୍ତୁ ଏହା ଛାପିବାକୁ ବିଳମ୍ବ ହୋଇଥିଲା, ତେଣୁ ତାଙ୍କର ପ୍ରଥମ ଛପା ହୋଇଥିବା ପୁସ୍ତକ ହେଉଛି ଭ୍ରାନ୍ତି। ସେଇଠୁ ଆରମ୍ଭ ହେଲା ତାଙ୍କର ସାହିତ୍ୟ ରଚନା। ଏହାପରେ କାଳିବହୁ, ନତୁଣ୍ଡି, ପରଶମଣି, ରଘୁ ଅରକ୍ଷିତ, ଏହିପରି ଅନେକ ଉପନ୍ୟାସ ସେ ରଚନା କରିଥିଲେ। କାଳିବହୁ ଲକ୍ଷ୍ମୀର 10 ବର୍ଷ ବୟସରେ କିପରି ବିଧବା ହୋଇ ସମସ୍ତ ପାର୍ଥିବ ସୁଖରୁ ବଞ୍ଚିତ ହୋଇଥିଲା, ଏଥିପାଇଁ ସମାଜକୁ ଦାୟୀ କରି ସେ ପ୍ରଶ୍ନ କରିଥିଲେ। କ'ଣ ପ୍ରଶ୍ନ କରିଥିଲେ ପିଲାମାନେ? ଲକ୍ଷ୍ମୀ ନାରୀତ୍ୱ ଓ ମାତୃତ୍ୱରୁ କାହିଁକି ବଞ୍ଚିତ? ସେ କାହିଁକି ନିରାଶ୍ରୟା, ନିଃସଙ୍ଗ? ଜଗତରେ ଭୋଗ କାହିଁକି ତା ଲାଗି ମନା? ଏହିପରି ଭାବରେ ସେ ସାମାଜିକ କୁସଂସ୍କାର ପ୍ରତି ସ୍ୱର ଉତ୍ତୋଳନ କଲାବେଳେ ଅନ୍ୟ ଦିଗରେ ଜାତୀୟତାବାଦୀ ବାଣୀଗୁଡ଼ିକର ମଧ୍ୟ ପ୍ରଚାର କରିଥିଲେ। ନବ ଉତ୍କଳ ପ୍ରଦେଶ ଗଠନ ଲାଗି ତାଙ୍କର ହୃଦୟ ଉଦ୍ବିଗ୍ନ ହୋଇ ଉଠିଥିଲା। ତାଙ୍କ ଅନ୍ତରାତ୍ମାରୁ ନିସୃତ ହୋଇଥିଲା, ଆହା, ସେଦିନ କେବେ ଆସିବ ଆମ ବୃହତ୍ତର ଉତ୍କଳର ସ୍ୱପ୍ନ ସଫଳ ହେବ, ଆମ ବହୁ ଦୂରର ବନ୍ଧୁ କୁଟୁମ୍ବ ଏକାଠି ମିଶିବୁ। ସେହିପରି ସେ ଆହ୍ୱାନ ଦେଇ ଉତ୍କଳୀୟ ନାରୀମାନଙ୍କୁ ଗୃହାଙ୍ଗନରୁ ବାହାରି ସ୍ୱରାଜ୍ୟ ଆନ୍ଦୋଳନରେ ଯୋଗ ଦେବା ପାଇଁ କହିଥିଲେ। କ'ଣ କହିଥିଲେ? ବନ୍ଦୀ ମାତା ଚରଣେ ଉଠ ହେ ଭଗିନୀ ଭାଇ, ଉଠ ନବ ପରାଣେ, ଆସିଛି ଆହ୍ୱାନ ଆଜି, କିମ୍ପା ରୁହ କାନ ବୁଝି, ବିଳାସ ଲାଳ ସେ ମଝି, କିମ୍ପା ଅଛ ଶୟନେ। ଓଡ଼ିଆଙ୍କ ହୃଦୟରେ ଅସୀମ ସାହସର ବହ୍ନି ଜାଗ୍ରତ କରିବାକୁ ସେ ଲେଖିଛନ୍ତି, କିଏ କହେ ନାହିଁ ଆମର ସାହସ
କିଏ କହେ ଆମେ ଅଜ୍ଞାନ ଅଳସ, କିଏ କହେ ମୃତ ଓଡ଼ିଆର ପ୍ରାଣ, ନକହ ନକହ ଆଉ କର୍ଣ୍ଣ ମୂଳେ ନିରାଶା ଭୀଷଣ ବାଣୀ, ଚିରରାତି ନାହିଁ କପାଳେ କାହାର ଉଠ ଦେଢ଼ କୋଟି ପ୍ରାଣୀ। ସେହିପରି 1925ରେ ସେ ଉତ୍କଳର ଜନତାଙ୍କୁ ଶୁଣାଇଛନ୍ତି, ଶୁଣ ଶୁଣ ହେ 30 କୋଟି, ଏକ ମନେ ଏକ ପରାଣେ, ଏକ ମାର କୁମାର ସଭିହେ ରହିଥାଅ ସଦା ଧିଆନେ, ଏକ ଆମ ରକ୍ତ ଏକ ଆମ ସ୍ୱାର୍ଥ, ମିଛ ହିଂସା ଦ୍ୱେଷ କରୁଛ ବିଅର୍ଥ, ଛାଡ଼ି ନିଜ ସ୍ୱାର୍ଥ ଲଢ଼ ହେ ପରାର୍ଥ, ମିଶ ହେ ଭାରତ ସନ୍ତାନେ। ତାଙ୍କର ଏହିପରି ଦେଶାତ୍ମବୋଧକ ସାହିତ୍ୟଗୁଡ଼ିକୁ ଇଂରେଜମାନେ ବିପଦ ମଣି ଏହାକୁ ରାଜଦ୍ରୋହାତ୍ମକ ବୋଲି ଘୋଷଣା କରିଥିଲେ ଏବଂ ଏହିସବୁ ପୁସ୍ତକ ଗୁଡ଼ିକୁ ବାଜ୍ୟାପ୍ତ କରିନେଇଥିଲେ। କିନ୍ତୁ ସର୍ବସାଧାରଣରେ ସେ ବିପୁଳ ସମର୍ଥନ ପାଇଥିଲେ। 1925ରେ କୁନ୍ତଳା କୁମାରୀ ମହିଳା ବନ୍ଧୁ ସମିତି ଦ୍ୱାରା ଉତ୍କଳ ଭାରତୀ ଉପାଧି ପ୍ରାପ୍ତ ହୋଇଥିଲେ, ସେଥିପାଇଁ ତାଙ୍କୁ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ମଧ୍ୟ କୁହାଯାଇଥାଏ। ସେହିପରି ଦିଲ୍ଲୀର ହିନ୍ଦୀ ପ୍ରଚାରିଣୀ ସଭା ତାଙ୍କୁ ଭାରତ କବିନେତ୍ରୀ ଉପାଧି ପ୍ରଦାନ କରିଥିଲା। ଏହିପରି ଭାବରେ କୁନ୍ତଳା କୁମାରୀ ନିଜର ସାହିତ୍ୟ ମାଧ୍ୟମରେ ଭାରତବର୍ଷରେ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ। ପିଲାମାନେ, କୁନ୍ତଳା କୁମାରୀଙ୍କର ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଭୂମିକା ବିଷୟରେ ଏବେ ଆଲୋଚନା କରିବା। ସେ କେଉଁ କେଉଁ ଠାରେ ଯାଇ ନିଜର ଅଜସ୍ୱିନୀ ଭାଷଣ ପ୍ରଦାନ କରିଥିଲେ ତାହା ବିଷୟରେ ଆମେ ଏବେ ଜାଣିବା। ଗାନ୍ଧୀ ଗୋପବନ୍ଧୁଙ୍କର ଅଜସ୍ର ପ୍ରେରଣାକୁ ନେଇ ଯେଉଁ ଉତ୍କଳୀୟ ନାରୀ ସ୍ୱାଧୀନତାର ସଂଗ୍ରାମରେ ଝାସ ଦେଇଥିଲା ସେମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ ଡକ୍ଟର କୁନ୍ତଳା କୁମାରୀ ସାବତ। ସେ ପିଲାଦିନରୁ ହିଁ ନିର୍ଭୀକ ଥିଲେ। ଏଥି ସମ୍ବନ୍ଧରେ ତାଙ୍କ ଭଉଣୀ ପ୍ରଫୁଲ୍ଲ କୁମାରୀଙ୍କର ଉକ୍ତିରୁ ଜାଣି ହୋଇଥାଏ, ସତ୍ ସାହସ ଓ ନିର୍ଭୀକତା ତାଙ୍କ ସ୍ୱଭାବର ଅନ୍ୟ ଏକ ନିଦର୍ଶନ ଥିଲା। ଏହି ନିର୍ଭୀକତା ହିଁ ପରବର୍ତ୍ତୀ ଜୀବନରେ ତାଙ୍କୁ ସ୍ୱଦେଶ ସଂଗ୍ରାମରେ ଏବଂ ସାମାଜିକ ବିଦ୍ରୋହରେ ଏକ ନାରୀ ସୈନିକ ରୂପରେ ପ୍ରମାଣିତ କରିଥିଲା। କୁନ୍ତଳା କୁମାରୀ ସ୍ୱାଧୀନତାର ବହ୍ନି ଜାଗ୍ରତ କରିବାକୁ ଯାଇ କହିଥିଲେ, ଗାଓ ଘରେ ଘରେ ସ୍ୱାଧୀନତା ଗୀତ, ସ୍ୱାବଲମ୍ବନରେ ମଜି ଯାଉଛି ତ, ଗତିରୋଧ ତବ କରିବ ଏପରି, ନାହିଁ ରବି ତଳେ ସକତି କେଶରୀ, ନାହିଁ ରବି ତଳେ ସକତି କେଶରୀ। କୁନ୍ତଳା କୁମାରୀଙ୍କର ଆହ୍ୱାନରେ ଅନେକ ନର ନାରୀ ସ୍ୱାଧୀନତା ଆନ୍ଦୋଳନରେ ଓହ୍ଲାଇଥିଲେ। 28 ଡିସେମ୍ବର 1926 ବ୍ରହ୍ମପୁରର ସଂସ୍କାର ଓ ସେବା ସଂଘ ଦ୍ୱାରା ମଧୁସୂଦନ ରାଓ ଓ ପ୍ୟାରୀ ମହାନ ଆଚାର୍ଯ୍ୟଙ୍କର ମିଳିତ ଶ୍ରାଦ୍ଧ ସମ୍ମିଳନୀ, ଯାହାକି ମଧୁ ପ୍ୟାରୀ ସମ୍ମିଳନୀ ନାମରେ ପ୍ରସିଦ୍ଧ, ସେଥିରେ କୁନ୍ତଳା କୁମାରୀ ସାବତ ଯୋଗଦାନ କରିଥିଲେ ଏବଂ ସେଠାରେ ସଭାପତିତ୍ୱ କରିଥିଲେ। 27 ତାରିଖ ଦିନ ବ୍ରହ୍ମପୁର ରେଳ ଷ୍ଟେସନରେ ଜୟମଙ୍ଗଳ ରଥ, ଶଶିଭୂଷଣ ରଥ, ଲିଙ୍ଗରାଜ ପାଣିଗ୍ରାହୀ, କୃପାସିନ୍ଧୁ, ନରେନ୍ଦ୍ର ଦେବ, ସଦାଶିବ ବିଦ୍ୟାଭୂଷଣ ଆଦି ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଏହିଠାରେ ଅନେକ ଲୋକ ଯୋଗଦାନ କରି ତାଙ୍କର ଅଭିଭାଷଣ ଶୁଣିଥିଲେ। ବ୍ରହ୍ମପୁରରୁ ସେ ସୁରଳା ଯାଇଥିଲେ। ଧୀବରପଲ୍ଲୀ ସୁରଳାରେ ତାଙ୍କର ଗାଡ଼ି ପହଞ୍ଚିବା କ୍ଷଣି ତାଙ୍କୁ ସହସ୍ର ନର ନାରୀ ପାଛଡ଼ି ନେଇଥିଲେ। କୁନ୍ତଳା କୁମାରୀଙ୍କୁ ଯେତେବେଳେ ସେଠାରେ ଫୁଲମାଳ ଦିଆଗଲା, ସେ ଉପସ୍ଥିତ ଜନତାଙ୍କୁ କହିଲେ, ମୋତେ କାହିଁକି ଏ ସମାଦର, ମୁଁ ତ ତୁମରିମାନଙ୍କର ସେବିକା। କୁନ୍ତଳା କୁମାରୀଙ୍କର କଥା ଶୁଣି ଲୋକମାନେ କହି ଉଠିଥିଲେ, ତୁ ତ ଆମର ମାରେ। ସେଠାରେ ସେ ଧୀବରମାନଙ୍କୁ ତାଙ୍କର ମହିୟସୀ ଅତୀତ ସମ୍ବନ୍ଧରେ ମନେ ପକାଇ ଦେଇଥିଲେ, କିପରି ଧୀବର କନ୍ୟା କାରୁବାକୀ ନିଜର ମହନୀୟତା ବଳରେ ଅଶୋକଙ୍କୁ ଚଣ୍ଡାଶକରୁ ଧର୍ମାଶକରେ ପରିଣତ କରିଦେଇଥିଲା ଏବଂ କିପରି ଧୀବର କନ୍ୟା ସତ୍ୟବତୀ ବିବାହ କରିଥିଲେ ଶାନ୍ତନୁଙ୍କୁ ଏବଂ ମହାଭାରତରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲେ, କିପରି ତାଙ୍କର ବୈତ ଗୁଡ଼ିକ ଦେଶ ବିଦେଶକୁ ଯାଇ ବାଣିଜ୍ୟ କାରବାର କରି ଅସୀମ ଧନ ସମ୍ପତ୍ତି ପ୍ରାପ୍ତି କରୁଥିଲେ। ତେଣୁ ସେ ମନେ ପକାଇ ଦେଇଥିଲେ କି ତୁମେମାନେ କେବେ ବି ଅବହେଳିତ ନଥିଲ, ତୁମର ଇତିହାସ ମଧ୍ୟ ଗୌରବାନ୍ୱିତ ଥିଲା, ତେଣୁ ତୁମେମାନେ ଚାହିଁଲେ ମଧ୍ୟ ଆହୁରି ଆଗକୁ ବଢ଼ିପାରିବ। ଏହାପରେ ସେ ବ୍ରହ୍ମପୁର ଫେରିଆସି ମହିଳା ସମାଜ
ରାଜ୍ୟରେ ସଭାନେତ୍ରୀ ଭାବରେ ଭାଷଣ ଦେଇଥିଲେ। ଏଠାରେ ମହୁରୀ ରାଜ ପରିବାରର ଅନେକ ରାଜକନ୍ୟା ଓ ନାରୀମାନେ ଉପସ୍ଥିତ ଥିଲେ। ଏଠାରେ ସେ କହିଥିଲେ, ଭାରତରେ ନାରୀ ଶକ୍ତି ଜାଗ୍ରତ ନହେଲେ ଭାରତର ଉଦ୍ଧାର ହେବା ଅସମ୍ଭବ ଅଟେ। ତେଣୁ ଏଥିପାଇଁ ଅନେକ ନାରୀମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି ହୋଇଥିଲା ସ୍ୱାଧୀନତା ପ୍ରତି, ଏବଂ ସେମାନେ ସମସ୍ତେ ଘରୁ ଗୋଡ଼ କାଢ଼ିଥିଲେ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେବା ପାଇଁ। ଏହିପରି କୁନ୍ତଳା କୁମାରୀଙ୍କର ଗଞ୍ଜାମ ପରିଦର୍ଶନ ପରେ ଜୟମଙ୍ଗଳ ରଥ ତାଙ୍କୁ ଏକ ଚିଠି ଲେଖିଥିଲେ, ଆପଣଙ୍କର କଥା ଶୁଣି ଓ ବିଶେଷ ଭାବରେ ଆପଣଙ୍କୁ ଦେଖି ଏଠାରେ ମହିଳାମାନଙ୍କ ମଧ୍ୟରେ ଏକ ନବଜାଗରଣ ଆସିଛି। ଏହିପରି ଥିଲେ କୁନ୍ତଳା। କୁନ୍ତଳା କୁମାରୀ ଯୁବକାବସ୍ଥାରେ ବ୍ରାହ୍ମ ସମାଜରେ ଅଂଶଗ୍ରହଣ କରିଥିଲେ ଓ ହିନ୍ଦୁ ଧର୍ମ ପ୍ରତି ଥିବା ନିଜର ଅହେତୁକ ଦୁର୍ବଳତା ଯୋଗୁଁ ସେ ବ୍ରାହ୍ମ ଧର୍ମ ଗ୍ରହଣ କରିନେଇଥିଲେ ଓ 1928ରେ ସେ ଦିଲ୍ଲୀରେ ଅବସ୍ଥାନ କରିଥିଲେ। ପିଲାମାନେ, ଏବେ ଆମେ ଦେଖିବା କୁନ୍ତଳା କୁମାରୀଙ୍କର ଦିଲ୍ଲୀରେ ଜୀବନ କେମିତି ରହିଥିଲା। କୁନ୍ତଳା କୁମାରୀ ତାଙ୍କ ଜୀବନର ଦୀର୍ଘ 8 ବର୍ଷ କଟକରେ ଏବଂ 10 ବର୍ଷ ଦିଲ୍ଲୀରେ ଅତିବାହିତ କରିଥିଲେ। ସେ 1928ରେ ଦିଲ୍ଲୀରେ ଅବସ୍ଥାନ କରିଥିଲେ। ସେଠାରେ ସେ ତାଙ୍କର କର୍ମମୟ ଜୀବନ ସହ ଡାକ୍ତର କୃଷ୍ଣପ୍ରସାଦ ବ୍ରହ୍ମଚାରୀଙ୍କୁ ବିବାହ କରିଥିଲେ, ଯାହାଙ୍କର ପୁରା ନାମ ଥିଲା ଡାକ୍ତର କୃଷ୍ଣପ୍ରସାଦ ବ୍ରହ୍ମଚାରୀ ବାଚସ୍ପତି ଶାସ୍ତ୍ରୀ। ଏଠାରେ ସେ ସାହିତ୍ୟ ରଚନା ସହ ବହୁ ପତ୍ରପତ୍ରିକାରେ ଉତ୍କଳର ନାମକୁ ବୃଦ୍ଧି କରିବାକୁ ଯାଇ ଏହାର ନାରୀ ନେତ୍ରୀ, ଉତ୍କଳର ଦୁଃଖ ଦୁର୍ଦ୍ଦଶା ଆଦି ସମ୍ବନ୍ଧରେ ଜାତୀୟ ଖବରକାଗଜଗୁଡ଼ିକରେ ଛପାଉଥିଲେ। ଏହିଠାରେ ସେ ଓଡ଼ିଶାର ପ୍ରତ୍ୟେକ ଜାତିର ଓ କର୍ମର ଲୋକଙ୍କୁ ତାଙ୍କର ଅସୁବିଧା ସମ୍ପର୍କରେ ଲେଖି ପଠାଇବା ପାଇଁ କହିଥିଲେ, ଏବଂ ସେ ସମସ୍ତଙ୍କୁ ସେ ମିଶାଇ ଓଡ଼ିଆଙ୍କ କାନ୍ଦଣା ନାମକ ଏକ ପୁସ୍ତକ ରଚନା କରିଥିଲେ। ଏହିପରି ଥିଲେ କୁନ୍ତଳା କୁମାରୀ। ନିଜର କର୍ମମୟ ଜୀବନ, ପାରିବାରିକ ଜୀବନରେ ଅତ୍ୟନ୍ତ ବ୍ୟସ୍ତ ଥିଲେ ମଧ୍ୟ ସେ ଲୋକହିତକର କାର୍ଯ୍ୟ କରିବା ପାଇଁ କୌଣସି ସୁଯୋଗ ଛାଡ଼ୁନଥିଲେ। ଏହିଠାରେ ତାଙ୍କର 2ଟି କନ୍ୟା ଓ ତାହାପରେ ଏକ ପୁତ୍ର ଜାତ ହୋଇଥିଲା, କିନ୍ତୁ ଜନ୍ମର ମାତ୍ର 1.5 ମାସ ପରେ ପୁତ୍ରଟି ମୃତ୍ୟୁବରଣ କରିଥିଲା, ଯାହାକି ତାଙ୍କୁ ଦୁଃଖର ସାଗରରେ ବୁଡ଼ାଇ ଦେଇଥିଲା। ପରବର୍ତ୍ତୀ ସମୟରେ 23 ଅଗଷ୍ଟ 1938ରେ ମାତ୍ର 37 ବର୍ଷ ବୟସରେ ସେ ତାଙ୍କର 4ର୍ଥ ସନ୍ତାନ ଏକ ପୁତ୍ରକୁ ଜନ୍ମ ଦେବା ପରେ ସେ ଅଚେତ ହୋଇ ପଡ଼ିଥିଲେ ଓ ଏହାପରେ ତାଙ୍କର ସ୍ୱର୍ଗାରୋହଣ ଘଟିଥିଲା। ଏବଂ ଜଣେ ସତୀ, ସାହିତ୍ୟ ପ୍ରେମୀ, ପରୋପକାରୀ, ଦେଶ ସେବିକା, ସ୍ୱାଧୀନତା ସଂଗ୍ରାମୀଙ୍କର ଅକାଳ ବିୟୋଗ ଘଟିଥିଲା। ପିଲାମାନେ, କୁନ୍ତଳା କୁମାରୀ ସାବତ ତାଙ୍କର ଜଞ୍ଜାଳମୟ ଓ ଦୁଃଖପୂର୍ଣ୍ଣ ବ୍ୟକ୍ତିଗତ ଜୀବନ ଥିଲେ ମଧ୍ୟ ଭାରତର ସ୍ୱାଧୀନତା ସଂଗ୍ରାମ ପ୍ରତି ଅତୁଳନୀୟ ଅବଦାନ ଦେଇଯାଇଛନ୍ତି। ତାହା ତାଙ୍କର ସାହିତ୍ୟ ସୃଜନୀ ମାଧ୍ୟମରେ ହେଉ କିମ୍ବା ନିଜର ହୃଦୟ ଜୟକାରୀ ଅଜସ୍ୱିନୀ ଭାଷଣ ମାଧ୍ୟମରେ ହେଉ, ପ୍ରକୃତରେ କହିବାକୁ ଗଲେ ସେ ସର୍ବଗୁଣ ସମ୍ପନ୍ନା ମହିୟସୀ ନାରୀ ଥିଲେ। ପିଲାମାନେ, ଆଶା କରୁଛି ତୁମେମାନେ ତାଙ୍କ ଜୀବନୀରୁ ବହୁତ କିଛି ଶିକ୍ଷା ଲାଭ କରିପାରିଥିବ। ମୁଖ୍ୟତଃ ଭାବରେ ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ଜଣେ ବ୍ୟକ୍ତିକୁ ପରୋପକାର ଓ ସମାଜ ସେବାରୁ କେବେ ବି ନିବୃତ ହେବା ଉଚିତ ନୁହେଁ। ତେଣୁ ଆଶା କରୁଛି ତୁମେମାନେ ନିଜ ଜୀବନକୁ ମାର୍ଜିତ କରି ସୁମାର୍ଗରେ ପରିଚାଳିତ ହେବ। ଥ୍ୟାଙ୍କ ୟୁ ଫର୍ ୱାଚିଂ।